ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମ୍କାର ଟ୍ୟୁବ୍ ଚ୍ୟାନେଲ। କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, 2019 ମସିହାରେ ଆପଣ କେଉଁ କେଉଁ ପରିସ୍ଥିତି ଦେଇ ଗତି କରିବେ, ଆପଣଙ୍କର ଆର୍ଥିକ, ପାରିବାରିକ, ସ୍ୱାସ୍ଥ୍ୟ, ଶିକ୍ଷା ଓ ବୃତ୍ତି କ୍ଷେତ୍ରରେ କ'ଣ ରହିଛି ଖାସ୍ ଓ କ'ଣ ରହିଛି ସମସ୍ୟା ଓ ଏହି ସମସ୍ୟାର କିଭଳି ପ୍ରତିକାର କରିବେ, ସେ ବିଷୟରେ ଆଜିର ଭିଡ଼ିଓଟି। ଏହି ଭିଡ଼ିଓରେ ଆପଣ ଧନୁ, ମକର, କୁମ୍ଭ ଓ ମୀନ ରାଶିର 2019 ମସିହାର ବାର୍ଷିକ ରାଶିଫଳ ବିଷୟରେ ଜାଣିବାକୁ ପାଇବେ। ଧନୁ ରାଶି, ଏ ବର୍ଷ ଆରମ୍ଭରୁ ବୃହସ୍ପତି ଦ୍ୱାଦଶରେ ଓ ଶନି ଜନ୍ମରେ ଥିବାରୁ ଏହି ରାଶିର ବ୍ୟକ୍ତିମାନେ ଏ ବର୍ଷଟିରେ ଅଶୁଭ ଫଳ ଭୋଗ କରିବେ। ପାରିବାରିକ ଅଶାନ୍ତି, ଅସନ୍ତୋଷ, କର୍ମକ୍ଷେତ୍ରରେ ସମସ୍ୟା, ମାନ୍ଦାବସ୍ଥା, ବ୍ୟୟ ବୃଦ୍ଧି, ଶାରୀରିକ ମାନସିକ କ୍ଲେଶ, ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଚାକିରି କ୍ଷେତ୍ରରେ ଶତ୍ରୁ ବୃଦ୍ଧି, କର୍ମଚିନ୍ତା ବୃଦ୍ଧି, ବିବାଦୀୟ ପରିସ୍ଥିତି ଦ୍ୱାରା କ୍ଷତି, ବ୍ୟବସାୟରେ ନାନାଦି ସମସ୍ୟା ଆଦି ଦେଖାଦେବ। ଗୃହିଣୀମାନଙ୍କର କର୍ମ ତତ୍ପରତା ବୃଦ୍ଧି ପାଇଲେ ମଧ୍ୟ ସର୍ବଦା ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଯତ୍ନଶୀଳ ନହେଲେ ଆଶାନୁରୂପ ଫଳ ପାଇବେ ନାହିଁ। ବିଦ୍ୟାର୍ଥୀମାନେ ସଫଳତା ପାଇଁ ପ୍ରତ୍ୟହ ଶ୍ରୀ ଗଣେଶଙ୍କର ପୂଜା ଓ ମନ୍ତ୍ରପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭବାର ଗୁରୁବାର ଓ ଶୁକ୍ରବାର, ସତର୍କବାର ବୁଧବାର। ଶୁଭ ତିଥି ଦ୍ୱାଦଶୀ, ଅଶୁଭ ତିଥି ତୃତୀୟା, ଅଷ୍ଟମୀ ଓ ତ୍ରୟୋଦଶୀ। ବର୍ଷଟିରେ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ ମା କାଳୀଙ୍କ ମନ୍ଦିରରେ କିମ୍ବା ଶନିଙ୍କ ମନ୍ଦିରରେ ଦୀପ ଜାଳନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମନ୍ଦିରରେ ଭଗବାନଙ୍କ ପାଖରେ କଦଳୀ ଭୋଗ ଲଗାନ୍ତୁ। ମକର ରାଶି, ଏ ବର୍ଷ ଆରମ୍ଭରୁ ବୃହସ୍ପତି ଏକାଦଶରେ ଓ ଶନି ଦ୍ୱାଦଶରେ ରହୁଥିବାରୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେଲେ ମଧ୍ୟ ଶୁଭଫଳ ପରିମାଣ ଅଧିକ ରହିବ। ଆର୍ଥିକ ଅଭିବୃଦ୍ଧି ଦେଖାଦେବ, ସାମାଜିକ ମର୍ଯ୍ୟାଦା ବଜାୟ ରହିବ, ପାରିବାରିକ ସୁଖ ଶାନ୍ତି ପାଇବା ସହ କର୍ମେ ସଫଳତା, ବ୍ୟବସାୟରେ ଲାଭ, ନୂତନ ବ୍ୟବସାୟରେ ସଫଳତା, ବଡ଼ ଭାଇ ଭଉଣୀ କିମ୍ବା ମିତ୍ରଙ୍କ ଠାରୁ ଲାଭ ମିଳିବ, ଶତ୍ରୁନାଶ କରିବେ, ନୂତନ ଯାନବାହନର କ୍ରୟଯୋଗ ମଧ୍ୟ ରହିଛି। ଶିକ୍ଷାର୍ଥୀଙ୍କ ପାଇଁ ଏ ବର୍ଷଟି ବହୁତ ଶୁଭ ଓ ଜ୍ଞାନର ବୃଦ୍ଧି ହେବା ସହ କମ୍ପିଟେଟିଭ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଏହି ରାଶିର ବ୍ୟକ୍ତି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହ ଚାକିରି କ୍ଷେତ୍ରରେ ପଦୋନ୍ନତି ଦେଖାଦେବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଆପଣଙ୍କ ପାଇଁ ଶୁଭବାର ଶୁକ୍ରବାର ଓ ଶନିବାର, ସତର୍କବାର ମଙ୍ଗଳବାର। ଶୁଭ ତିଥି ଦଶମୀ ଓ ଦ୍ୱାଦଶୀ, ଅଶୁଭ ତିଥି ଚତୁର୍ଥୀ ଓ ନବମୀ। ବର୍ଷଟି ଭଲରେ କଟିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, ଏହି ବର୍ଷ ଆରମ୍ଭରୁ ବୃହସ୍ପତି ଦଶମରେ ଓ ଶନି ଏକାଦଶରେ ରହୁଥିବାରୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷଟି ନାନା ପ୍ରତିକୂଳ ପରିସ୍ଥିତି ଦେଇ ଗତି କଲେ ମଧ୍ୟ ବେଶ ଭଲ ସମୟ ରହିବ। ଶନି ଏକାଦଶରେ ଥିବାରୁ ବର୍ଷ ସାରା ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ବୃହସ୍ପତିଙ୍କର ଅଶୁଭ ସ୍ଥିତି ଯୋଗୁଁ ବର୍ଷଟି ଉତ୍ଥାନ ପତନ ଦେଇ ଗତି କଲେ ମଧ୍ୟ ବିଳମ୍ବରେ ସୁଫଳ ମିଳିବ। କର୍ମକ୍ଷେତ୍ରରେ ସଫଳତା, ସୁସ୍ୱାସ୍ଥ୍ୟ, ଦ୍ରବ୍ୟ ଓ ବସ୍ତ୍ର ଲାଭ, ପାରିବାରିକ ସୁଖ ଶାନ୍ତି, ନୈତିକତା ବୃଦ୍ଧି ସହ ବ୍ୟବସାୟରେ ଲାଭ, ନୂତନ ବ୍ୟବସାୟରେ ବିଳମ୍ବରେ ସଫଳ ହେବା ସହ ଶୁଭ କର୍ମ ସମ୍ପାଦନ ଓ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଶିକ୍ଷାର୍ଥୀମାନେ ପରିଶ୍ରମର ଫଳ ପାଇବେ ଓ ଗୃହିଣୀମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ ଓ କର୍ତ୍ତବ୍ୟ ପରାୟଣ ହେବେ। ଆପଣଙ୍କ ପାଇଁ ଶୁଭବାର ଶନିବାର ଓ ରବିବାର, ସତର୍କବାର ଗୁରୁବାର। ଶୁଭ ତିଥି ଦ୍ୱିତୀୟା ଓ ପଞ୍ଚମୀ, ଅଶୁଭ ତିଥି ଅଷ୍ଟମୀ ଓ ଦଶମୀ। ବର୍ଷଟିରେ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ସୋମବାର ଦିନ ଶିବ ଓ ମା ପାର୍ବତୀଙ୍କର ପୂଜାର୍ଚ୍ଚନା କରନ୍ତୁ ଓ ଏକ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ମୀନ ରାଶି, ଏହି ବର୍ଷ ଆରମ୍ଭରୁ ବୃହସ୍ପତି ନବମରେ ଓ ଶନି ଦଶମରେ ଥିବାରୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷଟି ଅତି ଶୁଭ ଫଳଦାୟକ ଅଟେ। ମାନ ସମ୍ମାନ ଲାଭ, ଧର୍ମ କାର୍ଯ୍ୟରେ ମନ, ସ୍ଥାବର ଅସ୍ଥାବର ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଅହେତୁକ ଉନ୍ନତି, ସମ୍ପର୍କୀୟଙ୍କ ସହ ସମ୍ପର୍କ ମଧୁର ହେବା ସହ ବିବାହ, ଶୁଭ ମାଙ୍ଗଲ୍ୟ କର୍ମ ସମ୍ପାଦନ ଓ ସର୍ବକାର୍ଯ୍ୟ ସିଦ୍ଧି ଯୋଗ ରହିଛି। ଆୟର ପରିମାଣ ବଢିବା ସହ ପାର୍ଟନରସିପ ବିଜନେସରେ ଭଲ ସଫଳତା ପାଇବେ। ବହୁଦିନର ଆଶା ପୂରଣ ହେବା ସହ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରିବେ। ମୋଟାମୋଟି ଭାବେ ଏହି ବର୍ଷଟି ସର୍ବାଙ୍ଗୀନ ଉନ୍ନତି ଓ ସୌଭାଗ୍ୟ ବୃଦ୍ଧି ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନେ ପରିଶ୍ରମ ଅନୁସାରେ ସଫଳତା ପାଇବେ ଓ ମହିଳାମାନେ ନୂତନ ଦ୍ରବ୍ୟ ଓ ବସ୍ତ୍ର ପ୍ରାପ୍ତ କରିବେ। ଦୈବୀ ଆଶୀର୍ବାଦରୁ ବର୍ଷଟି ବହୁ ଆଡମ୍ବରରେ ବିତିବ। ଆପଣଙ୍କ ପାଇଁ ଶୁଭବାର ସୋମବାର ଓ ଗୁରୁବାର, ସତର୍କବାର ବୁଧବାର। ଶୁଭ ତିଥି ଦ୍ୱିତୀୟା ଓ ତ୍ରୟୋଦଶୀ, ଅଶୁଭ ତିଥି ପଞ୍ଚମୀ ଓ ଦଶମୀ। ବର୍ଷଟିରେ ଆହୁରି ଅଧିକ ଭଲରେ କଟିବା ପାଇଁ ମଙ୍ଗଳବାର ଦିନ କୌଣସି ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତୁ। ଫ୍ରେଣ୍ଡସ୍, 2019 ମସିହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ ଏବଂ ଆପଣଙ୍କର ସମସ୍ତ ଅଭିଳାଷ ପୂରଣ ହେଉ, ଏହା ଓମକାର ଟ୍ୟୁବ୍ ଚ୍ୟାନେଲ ତରଫରୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।